ଆଜି ରାଧାକୃଷ୍ଣ ଭେଟ, ଲକ୍ଷ୍ମୀନାରାୟଣ ଭେଟ, ଶିବ ପାର୍ବତୀ ଭେଟ, ବ୍ରହ୍ମା ସରସ୍ୱତୀ ଭେଟ, ସବୁ ଦେବାଦେବୀମାନେ ପ୍ରତି ଗାଁ ସହରରେ ଯେଉଁ ଦେବୀ ମଣ୍ଡପ ଅଛି, ଦୋଳ ମଣ୍ଡପ, ସେ ଦୋଳମଣ୍ଡକୁ ଆସିବେ, ଦୋଳିରେ ବସିବେ, ଫଗୁ ଖେଳିବେ, ଲୋକମାନେ ଫଗୁ ପକେଇବେ, ସେଇ ଫଗୁ ଆଣିକି ଲୋକମାନେ ବୋଳାବୋଳି ହେବେ, ଆନନ୍ଦର ଦିନ, ଉଲ୍ଲାସର ଦିନ, ଭଗବାନଙ୍କୁ ଡାକିବେ, ହେ ଭଗବାନ, ହେ ଲକ୍ଷ୍ମୀ, ହେ ଆଲ୍ଲା ରୂପରେ, ସରସ୍ୱତୀ ରୂପରେ, ହେ ଯୀଶୁ ରୂପରେ, ବୁଦ୍ଧ ରୂପରେ ଆମକୁ ଆଶୀର୍ବାଦ ଦିଅ, ଆମ ପିଲାମାନେ ଭଲ ପଢ଼ନ୍ତୁ, ଭଲ ନାଗରିକ ହୁଅନ୍ତୁ, ବ୍ୟବସାୟରେ ଲାଭ ହଉ, ଚାକିରି କ୍ଷେତ୍ରରେ ଲାଭ ହଉ, ଏକତା ରହୁ, ଆନନ୍ଦରେ ବର୍ଷ କଟୁ, କାଲି ଆମେ ଫଗୁ ଖେଳିବୁ, ସ୍ନେହର ଡେ, ଆନନ୍ଦର ଦିନ, ପ୍ରେମର ଦିନ, ଶ୍ରଦ୍ଧାର ଦିନ, ଭକ୍ତିର ଦିନ, ଫଗୁ କାଲି ଆମେ ବୋଳି ହେବୁ, ଆନନ୍ଦ ଲୁହାସରେ ଭଲ ଖାଦ୍ୟ ଖାଇବୁ, ସୁନ୍ଦର ଭାବେ ଗାଧେଇବୁ, ଦେହର ମଳି ଛଡ଼େଇବୁ, ବର୍ଷକେ ଥରେ ଫଗୁ ଖେଳିସାରି ମଳି ଛଡ଼ିଆ ଯାଏ, କାଲି ସେହି କାର୍ଯ୍ୟକ୍ରମ ଆସନ୍ତୁ ସମସ୍ତେ କରିବା। ଆମେ 9ଟାରୁ 10ଟା କଂଗ୍ରେସ ଅଫିସରେ ହୋଲି ଅଛି, ଏବଂ 12ଟାରୁ ପରେ ବାଳକାଟି ସାଇପନ ପାଖକୁ ପଳେଇ ଆସିବେ, ସେଠି ଆମର ଖାଇବା ପିଇବା ଅଛି, ଆପଣମାନେ ଗାଧେଇବେ, ଭୋଜନ କରିବେ, ଆମିଷ ଭୋଜନ ଖୁବ ବଢ଼ିଆ ହେବ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆନନ୍ଦ ଉଲ୍ଲାସରେ ସ୍ନେହରେ ପାଳନ କରିବା। ନାନା ପ୍ରଭାବ ବଢ଼ୁଛି, ସାରା ବିଶ୍ୱରେ ହୋଲି ଖେଳୁଛନ୍ତି, ଆମଠୁ ଦେଖି ଫରେନ୍ମାନେ ଖେଳୁଛନ୍ତି, ମୁସଲମାନମାନେ ଖେଳୁଛନ୍ତି, ଖ୍ରୀଷ୍ଟିଆନମାନେ ଖେଳୁଛନ୍ତି, ବୁଦ୍ଧିଷ୍ଟ ଖେଳୁଛନ୍ତି, ସର୍ବଧର୍ମ ସମସ୍ତେ ଆମର ଆନନ୍ଦର ଦିନ, ସ୍ନେହର ଦିନ, ଭଲ ପାଇବାର ଦିନ, ପ୍ରେମର ଦିନ, ରାଧାକୃଷ୍ଣ ଯେଉଁ ପ୍ରେମ, ସେଇ ପ୍ରେମର ଦିନ ଆନନ୍ଦରେ କଟେଇବା ପାଇଁ ହୋଲି ଖେଳ ହୁଏ। ଆସନ୍ତୁ ସମସ୍ତେ କାଲି ଖେଳିବା। ବମ୍ବେରେ 5 ଦିନ ଧରି ଖେଳନ୍ତି, ସରିଲାଣି। ଗୁଜୁରାଟରେ 4 ଦିନ ଧରି ଖେଳନ୍ତି, ତାମିଲନାଡ଼ୁ 3 ଦିନ ଧରି ଖେଳନ୍ତି, ଆମ ଓଡ଼ିଶାର ପଶ୍ଚିମାଞ୍ଚଳ ବି କାଲିଠୁ ଖେଳିଲେଣି। ଆମର କିନ୍ତୁ ଆଜି ଦୋଳ ପୂର୍ଣ୍ଣମୀ, ପ୍ରଭୁଙ୍କୁ ଦେଖିବା ଆମେ ଦୋଳମଣ୍ଡପରେ, ତାପରେ କାଲି ଫଗୁ ଖେଳିବା, ବନ୍ଧୁତ୍ୱ ସୃଷ୍ଟି କରିବା, ଭାଇଚାରିଆ ସୃଷ୍ଟି କରିବା।